ରାଷ୍ଟ୍ରୀୟ ମାଗଣା ଜନବିକାଶ ଯୋଜନା ଦ୍ୱାରା ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର କାଳିମାଟି ପଞ୍ଚାୟତ ରାଜୀବ ଗାନ୍ଧୀ ସଭାଗୃହଠାରେ ରାଷ୍ଟ୍ରୀୟ ଗ୍ରାମୀଣ ଜନବିକାଶ ଯୋଜନା ଦ୍ୱାରା ମାଗଣା ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଆଜିର ଦିନରେ ସ୍ୱାସ୍ଥ୍ୟ ସେବା ଅପହଞ୍ଚ ହୋଇଛି। ତେବେ ଗ୍ରାମାଞ୍ଚଳ ଲୋକଙ୍କୁ ସାଧାରଣତଃ ଥଣ୍ଡା, ଜ୍ୱର, ଝାଡ଼ା, ବାନ୍ତି ହେଲେ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେଉଥିବା ବେଳେ ଚେର ମୂଳିକୁ ଔଷଧ ରୂପେ ସେବନ କରି ଭଲ ହେଉଛନ୍ତି। ତେବେ ସେହି ଅପହଞ୍ଚ ଅଞ୍ଚଳରେ ରାଷ୍ଟ୍ରୀୟ ଗ୍ରାମୀଣ ଜନବିକାଶ ଯୋଜନାର କର୍ମକର୍ତ୍ତା ପହଞ୍ଚି ଡାକ୍ତରଙ୍କ ଦ୍ୱାରା ମାଗଣା ପରୀକ୍ଷା ନିରୀକ୍ଷା କରାଯାଇ ଔଷଧ ବିତରଣ କରାଯାଉଛି। କାଲେ ମାଝି। ଆମର ଦେହ ପାଇଁ ବହୁତ ଅସୁବିଧା। ସବୁବେଳେ ପାଇଁ ମାନେ ଶାନ୍ତିରେ ରହିପାରିଲୁ ନାହିଁ। ପେଟ ମାରେ, ଅଣ୍ଟା, ଗୋଡ଼ ହାତ ବିନ୍ଧାବନ୍ଧି, ଆଉ ମାସକୁ ସବୁବେଳେ ପାଇଁ ଏମିତି ଗୋଡ଼ ହାତ ଅଚଳ ହେଇଯାଏ ପାରାଲିସ୍ ଆକାରରେ। ତାପରେ ସେ ତେଣୁକରି ଡକ୍ଟରକୁ ଦେଖାଇଲୁ। ଦେଖିବା, ମେଡ଼ିସିନ ଲେଖିକି ଦେଇଛନ୍ତି। ଚେକ୍ କରିକି ତାପରେ ମେଡ଼ିସିନ ଖାଇକି ପରୀକ୍ଷା କରିବା ଆଜ୍ଞା। ମାଗଣାରେ ଚିକିତ୍ସା କରାଗଲା, ମାଗଣାରେ ମେଡ଼ିସିନ ମିଳିଲା। ସଞ୍ଜୟ କୁମାର ନାୟକ, ଆର୍ଜିବିୱାଇ, ରାଷ୍ଟ୍ରୀୟ ଗ୍ରାମୀଣ ଜନବିକାଶ ଯୋଜନାର ମୁଁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର। ଫ୍ରି ସ୍ୱାସ୍ଥ୍ୟ ଶିବିର ଚଲେଇଛୁ। ପ୍ରତ୍ୟେକ ମାସରେ ପ୍ରତ୍ୟେକ ପଞ୍ଚାୟତରେ ଫ୍ରି ସ୍ୱାସ୍ଥ୍ୟ ଶିବିର ହେଉଛି। ତା ସହିତ ଲୋକମାନଙ୍କୁ ଫ୍ରିରେ ମେଡ଼ିସିନ ଦେଉଛୁ। ତାପରେ ଆମର ପ୍ରତ୍ୟେକ ମାସରେ ପିଲା ସର୍ଭେ କରି କେଉଁ ଲୋକର କ'ଣ କିଛି କଣ୍ଡିସନ୍, ସେଇ ଅନୁସାରେ ଆମେ ହେଲ୍ଥ କାର୍ଡ଼ ବନୁଛୁ, ଯେଉଁଟା ପ୍ରାଇଭେଟ୍ ହସ୍ପିଟାଲ ଆପଣ ଯିବେ, 30 ଟୁ 40% ଆପଣଙ୍କୁ ସବସିଡ଼ି ମିଳିବ। ଚେକଅପ୍ ଆମର ଅଫିସ୍ ହେବ, 24 ଆୱାର୍ସ ଡକ୍ଟରଙ୍କ କନସଲଟେସନ୍ ଫ୍ରି ବାଇ ଭିଡ଼ିଓ କଲ୍। ଆମର staff nurse, pharmacy, block district manager ଯେଉଁମାନେ ତାଙ୍କ ପ୍ରେଜେଣ୍ଟ ସବୁ ଜିନିଷ। ଆଜି ଆମର 500 ପ୍ଲସ୍। ନର୍ମାଲ୍ ଥଣ୍ଡା କାଶ ଯେଉଁ ଲୋକ ଆସିଲେ, ତାଙ୍କର ଯେଉଁ ଟ୍ରିଟମେଣ୍ଟ ଆମର ଗଭର୍ଣ୍ଣମେଣ୍ଟ ଡକ୍ଟର ବି ଆସନ୍ତି, ସେ ଚେକଅପ୍, ସେ ଅନୁସାରେ ମେଡ଼ିସିନ୍ ପ୍ରିସ୍କ୍ରାଇବ୍ କରୁଛନ୍ତି। ସାର୍, ଆମେ ତିନି ଚାରିଟା ଡିଷ୍ଟ୍ରିକ୍ଟ ଏବେ କଲୁଣି, ଯେମିତି ଆମର କଳାହାଣ୍ଡି, କନ୍ଧମାଳ, କେଉଁଝର, କଟକ, ଏମିତି ଧୀରେ ଧୀରେ ଆମେ ସ୍ପ୍ରେଡ୍ କରୁଛୁ ଏବେ। ମୋ ନାଁ ସିନିୟର ଡିଗେଲ, ଅପରେସନ୍ ହେଡ଼୍ ଅଛି ଷ୍ଟେଟ୍। ତ ଗ୍ରାମାଞ୍ଚଳରେ ପ୍ରତ୍ୟେକ ଲୋକମାନେ ଯେଉଁମାନେ କି ମେଡ଼ିକାଲ ସହିତ ମାନେ ଯାଇପାରୁନାହାନ୍ତି, ସେମାନଙ୍କ ପାଖକୁ ଆମେ ଯାଇକି ତାଙ୍କର ଫ୍ରି ସ୍ୱାସ୍ଥ୍ୟ ଆମର ଚେକଅପ୍ କରାହେଉଛି। ଥଣ୍ଡା, କାଶ, ବିପି ଏମିତି କ'ଣ ତାଙ୍କ ପାଖରେ ଅଛି, ସେଇଗୁଡ଼ାକ ସବୁ ଆମେ ଫ୍ରିରେ ଆମେ ମେଡ଼ିସିନ ଦେଉଛୁ ତାଙ୍କର ଚେକଅପ୍ କରିକି। ମୁଁ ଡକ୍ଟର ଶରତ ଚନ୍ଦ୍ର ନାୟକ, ସର୍ଜରୀ ସ୍ପେଶାଲିଷ୍ଟ। ଏ ରାଷ୍ଟ୍ରୀୟ ଗ୍ରାମୀଣ ଜନବିକାଶ ଯୋଜନା ଅଣ୍ଡରରେ ଆମର medical officer, pharmacist, staff nurse, attendant ସମସ୍ତଙ୍କର ସହାୟତାରେ ଆଜି ଯେଉଁ କୁଡ଼ିମାଟି ଗ୍ରାମ ପଞ୍ଚାୟତରେ ଯେଉଁ ସ୍ୱାସ୍ଥ୍ୟ ଶିବିର ଚାଲିଛି, ସେଥିରେ ସାଧାରଣତଃ ଗ୍ରାମୀଣ ଲୋକମାନଙ୍କର ଏସିଡ଼ିଟି, ଜଏଣ୍ଟ ପେନ୍ ଆଉ ୱିକନେସ୍ ଏବଂ ଏ ସ୍କିନ୍ ଡିଜିଜ୍, ଏସବୁ ବିଭିନ୍ନ ପ୍ରକାର ରୋଗ ଆମେ ଦେଖୁଛୁ ଏବଂ ସେଇ ଅନୁସାରେ ତା'ର ସବୁ ଚେକଅପ୍ ହେଇକି ମେଡ଼ିସିନ ଆମେ ଦେଉଛୁ। କିଛି କ୍ରନିକ୍ ଡିଜିଜ୍ ବି ଅଛି, ଯେମିତିକି ହାଇପର ଟେନସନ୍ ଅଛି ଆଉ ସ୍କିନ୍ ସୋରିଆସିସ୍ ଆସିଛି ବହୁତ। ଆଉ ଏବେ ଦେଖୁଛୁ ଜଏଣ୍ଟ ଆର୍ଥରାଇଟିସ୍ ସବୁ ଅଛି ଏବଂ ଏସିଡ଼ିଟି ବି କ୍ରନିକ୍ ହେଇକି ଅଛନ୍ତି। କେନ୍ଦୁଝରରୁ ଗଣେଶ୍ୱର ସାଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।